ଯାଉଥିବା ଜୁଆରିଆ ନଦୀ ଦେଖିଛ? ଶୁଖି ଯାଇଥିବା ଜୁଆରିଆ ନଦୀ ଦେଖିଲେ ଅନୁଭବ କରିବ ସତେ ଯେପରି ନଦୀଟା ଅନେକ ବର୍ଷ ଧରି ପାଣି ବିନା ମରି ଯାଇଛି। କିନ୍ତୁ ଏଇଟା ଘଣ୍ଟା ଯିବା ପରେ ସେ ଜୁଆରିଆ ଶୁଖିଲା ନଦୀର ପାଣି ସତ କୂଳ ଲଗିଯାଏ। ନଦୀକୁ ଓଦା ଶୁଖିଲା କରିବାର ଅସୀମ ଶକ୍ତି ତାକୁ ମୋ ଜଗନ୍ନାଥ ଦେଉଛି। ତମେ କଣ ତାକୁ ସମାଧି ଦବ? କୁମ୍ଭୀର କଥା ଜାଣିଛ? କୁମ୍ଭୀର ଗାଈଟାକୁ ଗିଳି ସାରିବା ପରେ ଗାଈ ଚଢଉଥିବା ଗାଈର ପିଲାଟା ଭାବେ ବିଚାରୀ ଭୋକ ବିକଳରେ ସିନା କୁମ୍ଭୀରଟା ଗାଈକୁ ଗିଳି ପକେଇଲା। ହେଲେ ମଳତ୍ୟାଗ ନଥିବାରୁ ମଳତ୍ୟାଗ କରି ନ ପାରି ବିଚାରୀ କୁମ୍ଭୀରଟା ଅଳ୍ପ ସମୟ ଭିତରେ ମରିଯିବ। କିନ୍ତୁ ଠିକ୍ ଏଇଟା ଘଣ୍ଟା ଯିବା ପରେ କୁମ୍ଭୀରଟା ବାନ୍ତି କରି ନିଜର ମଳତ୍ୟାଗ କରିବାର କାମଟାକୁ ସମାପ୍ତ କରିଦିଏ। କୁମ୍ଭୀର ଯୋଉପଟେ ଖାଇବ ସେଇପଟେ ବାନ୍ତି କରି ମଳତ୍ୟାଗ କରିବାର ଅସୀମ ଶକ୍ତି ତାକୁ ଜଗନ୍ନାଥ ଦେଉଛି। ତମେ କଣ ତାକୁ ସମାଧି ଦବ? ତମେ କଣ ତାକୁ ମାରିବ? ଅମାବାସ୍ୟା ରାତିର ଅନ୍ଧର ଆକାଶ ପୂର୍ଣ୍ଣିମାର ସନ୍ଧ୍ୟାବେଳ ଯିଏ ନିର୍ଣ୍ଣୟ କରେ, ଯିଏ ଜୀବନ ମରଣର ସୃଷ୍ଟିକର୍ତ୍ତା, ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦବ? ପାରିବନି। ଏହା ହଉଛି ଅସମ୍ଭବ। ସବୁ ଅସମ୍ଭବକୁ ସମ୍ଭବ କରିବାର କାରଣଟା ମୋତେ ବେଶ ଭାବରେ ଜଣା। क्योंकि अमेरिका नाम खुर्शी नारा रवि नाम बकरी कटिवा अंडा हमरे तू बोलेगा अल्लाह अल्लाह और भूल जाओगा तेरा जगन्नाथ हरे। को मुसलमान बनाने के लिए लाओ सामान जल्दी लाओ सामान। मैं मुस्लिम बनाया, ये सब हिंदू लोग को हम लोग मुसलमान बनाएंगे। अच्छा तेरा नाम विश्वास मिश्रा नहीं, वसीर खान होगा, वसीर खान। अरे तुम्हें मैंने सब कौन भाभी सब बोले लुंगी पिंधाई टोपी पिंधाई गवान सब खुआई दे मो मुसलमान नहीं गली। अरे तुम्हें मैंने सिना मो देवता को मुसलमान कर दे पारो। अरे मैं मोनो मो आत्मा काली भी जगन्नाथ अंकुर थिला आदि भी जगन्नाथ अंकुर अछि और मरिबो जाय जगन्नाथ अंकुर रहिबो।
ଜଗନ୍ନାଥ କାହିଁକି ମୋତେ ଏମିତି କର ଭଲ କରି ମାରୁଛ ଯଦି ପାରୁଛ ଏକାଥରକେ ମାରି ଦଉନ କି ଭୁଲ ମୁଁ କରିଥିଲି ମୋ ଜୀବନରେ କି ଭୁଲ କରିଥିଲି କି ପାପ କରିଥିଲି ମୁଁ ମୋ ବୋହୁ କହୁଥିଲା ମୁଁ ମୋ ସ୍ତ୍ରୀ ହାତରୁ ଶଙ୍ଖା ଗୋଳାର ମଙ୍ଗଳସୂତ୍ର ମଥାର ସିନ୍ଦୁର ବୁଝି ଦେଇଥିଲି ବୋଲି ମୁଁ କୁଆଡ଼େ ପାପ କରିଥିଲି ହଉ ମୋତେ ସେ ପାପର ଫଳକୁ ବୁଝିବାକୁ ପଡ଼ିବ ହଁ ମୁଁ ଭୋଗିବି ମୁଁ ପ୍ରାୟଶ୍ଚିତ କରିବି ମୁଁ ଯିବି ମୋ ବର୍ଷା ପାଖକୁ ମୁଁ ଯିବି ତା ପଦ ଧରିଲାକୁ ମୁଁ ଗୁହାରି କରିବି ଭୁଲର କ୍ଷମା ମାଗିବି ହେଲେ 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 କୋଉଠି କୋଉଠି ମୋ ବର୍ଷା କ'ଣ କରୁଛି ସିଏ କୋଉଠି ଅଛି ଏ ଜଗନ୍ନାଥ ତମ ସିନ୍ଦୁରରେ